ନମସ୍କାର, ଜୟ ଜଗନ୍ନାଥ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁନ୍ଦର ସ୍ୱାସ୍ଥ୍ୟଠାରୁ ବଡ଼ ସମ୍ପଦ ଆଉ କିଛି ନାହିଁ। ଆଜି ଆପଣମାନଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ ଉପରେ ଗୋଟେ ଟପିକ୍ ନେଇକି ଆସିଛି। ହେଲ୍ଥ ଇନ୍ସୁରାନ୍ସ କାହିଁକି ଆମ ପାଇଁ ଜରୁରୀ? ଛୋଟ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ହେଲ୍ଥ ଇନ୍ସୁରାନ୍ସ ସମସ୍ତଙ୍କ ପାଇଁ ଜରୁରୀ। ଆପଣଙ୍କୁ ଗୋଟେ ଆକଳନ କହିବି, ପ୍ରତିବର୍ଷ ହେଲ୍ଥ ଇନ୍ସୁରାନ୍ସର ଏକ୍ସପେନ୍ସେସ୍ ବା ଯେଉଁଟାକି ମେଡ଼ିକାଲ ଖର୍ଚ୍ଚ ପ୍ରତିବର୍ଷ ଭାରତରେ 14% ଲେଖା ବଢ଼ି ଚାଲିଛି। ତେଣୁକରି ଆଜିର ଦିନରେ ହେଲ୍ଥ ଇନ୍ସୁରାନ୍ସ ସମସ୍ତଙ୍କ ପାଇଁ ଦରକାର। ଆଉ ଗୋଟେ କଥା କହିଦେଉଛି, ଆଜିକା ଦିନରେ ଆମର ଖାଦ୍ୟପେୟ ଯାହା ହେଲାଣି ଏବଂ ପରିବେଶ ଯାହା ହେଲାଣି, କ୍ଲାଇମେଟ୍ ଯାହା ହେଲାଣି, ଆମ ଦେହରେ କିଛି ନା କିଛି ଗୋଟେ ରୋଗ ବାହାରୁଛି। ଆଉ ଏଇସବୁ ଛୋଟ ଛୋଟ ରୋଗ କାରଣରୁ ଆମର ମେଡ଼ିକାଲ ଖର୍ଚ୍ଚ ବର୍ତ୍ତମାନ ଲକ୍ଷେ ଟପିବାକୁ ଲାଗିଲାଣି। ଆପଣ ନର୍ମାଲି ଜ୍ୱର, ମ୍ୟାଲେରିଆ, ଟାଇଫଏଡ଼୍ ଇଏ ସବୁ ରୋଗର ଟ୍ରିଟମେଣ୍ଟ ହେଇଯାଉଥିବେ, କିନ୍ତୁ ଗୋଟେ ବଡ଼ ରୋଗ ଯେପରିକି ଷ୍ଟୋନ୍ ହେଲା, ଯେଉଁଗୁଡ଼ା ସିଭିଅର୍ କେସ୍ ସବୁ, ତାହାର ଖର୍ଚ୍ଚଟା କିପରି କରିବେ? ଆପଣମାନେ ନିଜେ କୁହନ୍ତୁ ଯେ ଆପଣଙ୍କ ପାଖରେ କିଛି ଏମର୍ଜେନ୍ସି ଫଣ୍ଡ ଏମିତି ଅଛି କି, ଯେଉଁଟାକି ଆପଣଙ୍କ ମେଡ଼ିକାଲ ଖର୍ଚ୍ଚର 5 ଲକ୍ଷ, 10 ଲକ୍ଷ ମ୍ୟାନେଜ୍ କରିପାରିବ? ହେଲ୍ଥ ଇନ୍ସୁରାନ୍ସ ଗୋଟେ ରଖିବାର ବେନିଫିଟ୍ କହିଦେଉଛି। ଆପଣ ଯଦି ହେଲ୍ଥ ଇନ୍ସୁରାନ୍ସ ରଖିଥିବେ, ଆପଣଙ୍କର ଗୋଟେ ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ ପାଖରେ ଗୋଟେ ରେକର୍ଡ଼ ହେଇ ରହିଲା ଯେ ହଁ, ଏ ଲୋକ ଏବେ ସୁସ୍ଥ ଅଛନ୍ତି, ୟାଙ୍କର ଗୋଟେ ହେଲ୍ଥ ଇନ୍ସୁରାନ୍ସ ଅଛି। ଯେଉଁଟାକି ହେଲ୍ଥ ଇନ୍ସୁରାନ୍ସର ରୁଲ୍ କହୁଛି ଯେ ଡେ 0ରୁ ଆକ୍ସିଡେଣ୍ଟାଲ, ଡେ 30 ପରେ ନର୍ମାଲ କଭରେଜ୍, ଜ୍ୱର, ଥଣ୍ଡା, ଯାହା ବି କିଛି ନର୍ମାଲ ଇନଷ୍ଟାଣ୍ଟ ଡିଜିଜ୍ ହେଉଛି, ସେଗୁଡ଼ା ସବୁ ଟ୍ରିଟମେଣ୍ଟ ହେଇପାରିବ। କିନ୍ତୁ ଏମିତି କିଛି ଡିଜିଜ୍ ଅଛି, ଯେଉଁଟା ମୁଁ ସ୍କ୍ରିନ୍ ଉପରେ ଦେଖନ୍ତୁ ଶୋ କରୁଛି। ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣଙ୍କୁ ଏସବୁ ଯେଉଁ ରୋଗ ଶୋ କରୁଛି, ଯେପରିକି ପାଇଲ୍ସ, ହାର୍ନିଆ, କ୍ୟାଟ୍ରାକ୍ଟ, ଷ୍ଟୋନ୍ ଏବଂ ଟନସିଲ୍, ସାଇନସ୍, ଏ ସମସ୍ତ ରୋଗର ଚିକିତ୍ସା ପାଇଁ ଆପଣଙ୍କୁ 2 ବର୍ଷର ୱେଟିଂ ପିରିୟଡ଼ ରହୁଛି। ଆଉ ତା ସହିତ ଆପଣଙ୍କର ଯଦି ପ୍ରି ଡିଜିଜ୍ ଅଛି, ଯେପରିକି ବ୍ଲଡ଼ ପ୍ରେସର ହେଇଗଲା, ହାଇ ବ୍ଲଡ଼ ପ୍ରେସର ଏବଂ ହାଇ ସୁଗାର ରହିଲା, ତାହେଲେ ସେଥିପାଇଁ ମଧ୍ୟ 3 ବର୍ଷ ମଧ୍ୟ କମ୍ପାନୀ ୱେଟିଂ ପିରିୟଡ଼ ରହୁଛି। ମାନେ ସେ ରିଗାର୍ଡ଼ିଂ ଆପଣ ଯଦି ଟ୍ରିଟମେଣ୍ଟ କରିବାକୁ ଚାହିଁବେ, ତାହେଲେ 3 ବର୍ଷ ପରେ ଆପଣ ଟ୍ରିଟମେଣ୍ଟ ପାଇପାରିବେ। ତେଣୁକରି ଆପଣମାନେ ଚେଷ୍ଟା କରନ୍ତୁ କିପରି ସର୍ବନିମ୍ନ ଗୋଟେ ସମ୍ ଆସିଓର୍ଡ଼ରେ ଆପଣଙ୍କର କମ୍ ପ୍ରିମିୟମରେ, ଆପଣଙ୍କର କମ୍ ପ୍ରିମିୟମ୍ ହେଉ ପଛକେ, ଆପଣ ଗୋଟେ ହେଲ୍ଥ ଇନ୍ସୁରାନ୍ସ ଆଜିର ଦିନରୁ ହିଁ କରିଥାନ୍ତୁ। ଆଉ ଗୋଟେ ଇନଫର୍ମେସନ୍ ଦେବି ଯେ ହେଲ୍ଥ ଇନ୍ସୁରାନ୍ସ ଯଦି କରୁଛନ୍ତି, କୌଣସି ଆଡ଼ଭାଇଜର ଠାରୁ ନିଅନ୍ତୁ, ଯାହା ଆପଣଙ୍କର କ୍ଲେମ୍ରେ ସମ୍ପୂର୍ଣ୍ଣ ରୂପେ ସହାୟକ ହେବେ। ତେଣୁକରି ଆପଣମାନେ ସମସ୍ତେ ଯେଉଁମାନେ 18 ଆବୋଭ୍ ଅଛନ୍ତି କି କିଛି ନା କିଛି ଗୋଟେ ଇନକମ୍ ସୋର୍ସରେ ଅଛନ୍ତି, ତାହେଲେ ଆପଣ ମିନିମମ୍ 5 ଲକ୍ଷ ହେଉ ପଛକେ ଆପଣ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରାଇ ନିଅନ୍ତୁ। ହେଲ୍ଥ ଇନ୍ସୁରାନ୍ସ କରିଥିଲେ ହିଁ ଭବିଷ୍ୟତ କେତେବେଳେ ବି କାମରେ ଲାଗିଯାଇପାରିବ। ଭାବନ୍ତୁନି ଯେ ହେଲ୍ଥ ଇନ୍ସୁରାନ୍ସରେ ଆପଣ ପ୍ରିମିୟମ୍ ଦେଉଛନ୍ତି, ସେ ଆପଣଙ୍କୁ ତ ରିଫଣ୍ଡେବଲ୍ ନାହିଁ ହେଲ୍ଥ ଇନ୍ସୁରାନ୍ସରେ, କିନ୍ତୁ ଏହା ଆପଣ ନିଜ ସିକ୍ୟୁରିଟି ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ ଦେଉଛନ୍ତି। ତା ପାଇଁ ଭାବିବେନି ଯେ କେବେ ଆପଣଙ୍କ ଲସ୍ ହେଉଛି ବୋଲି। ଏତିକି କହୁଛି। ଆଶା କରୁଛି ସେସନ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।